ସୁମନ ବେହେରା। ଆଉଥରେ, ଆଉଥରେ। ସୁମନ ବେହେରା ଆଜ୍ଞା। ସାର୍, ନମସ୍କାର। ଆମର ମୋ ନାଁ ହେଉଛି ସିଲୁ ବେହେରା। ମୁଁ ଡିପ୍ଲୋମା ମେକାନିକାଲରେ କରିଥିଲି। ଆମର ଗାଁ ହେଉଛି ତରାଇଗଞ୍ଜ, ବ୍ଲକ ରଙ୍ଗେଇଲୁଣ୍ଡା। ଡିପ୍ଲୋମା ମେକାନିକାଲ କରିସାରିଲା ପରେ ମୁଁ କ୍ୟାମ୍ପସ୍ ସିଲେକ୍ସନରେ ଜବ୍ କରିଛି 5 ବର୍ଷ। ଏଜ୍ ଏ ଅପରେଟିଭ୍ ଇଞ୍ଜିନିୟର ମୁଁ ଜବ୍ କରିଛି। ମୋର ସାଲାରୀ 60,000 ଥିଲା। ତାପରେ 5 ଇୟର୍ କାମ କରିସାରିଲା ପରେ ମୋର ଜବ୍ ସାଟିସ୍ଫ୍ୟାକ୍ସନ୍ ନଥିଲା, ଯେହେତୁ ମୋତେ ପିଲାବେଳୁ ଏଗ୍ରିକଲଚର ଇଣ୍ଟରେଷ୍ଟ ଥିଲା। ତ ସେହେତୁ ମୁଁ ଏ ବିଷୟରେ ଘର ଲୋକମାନଙ୍କ ସହିତ କଥା ହେଲି ଯେ ଏତେ ସାଲାରୀ ମିଳି ସାରିଲା ପରେ ବି ସେଲ୍ଫ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ନାହିଁ। ତାପରେ ସେମାନେ କହିଲେ, ତାହେଲେ କ'ଣ ଇଚ୍ଛା, କ'ଣ କରିବା ପାଇଁ ଇଚ୍ଛା? ତ ମୁଁ ଏଗ୍ରିକଲଚର ଆସିବା ପାଇଁ ଇଚ୍ଛା କଲି। କଲା ପରେ ସେମାନେ କହିଲେ, ଠିକ୍ ଅଛି, ଭଲ ଜିନିଷ ଏଗ୍ରିକଲଚର, ତୁ ଆମ ପାଖରେ ରହିବୁ, ଆମ ପାଖରେ ରହିବୁ ଏ ସମୟରେ ଆଉ କରେ, ଆମେ ତୋ ପଛରେ ଅଛୁ, ଫାଇନାନ୍ସିଆଲ ସପୋର୍ଟ ଦେବୁ। ତ ସେହେତୁ ତାପରେ ମୋତେ ଟିକେ ଉତ୍ସାହ ଆସିଲା। ମୁଁ ଏଗ୍ରିକଲଚରରେ ଆରମ୍ଭ କଲି। ଏଇଟା ମୋର ହାଫ୍ ଏକର ଫିଲ୍ଡରେ ଏବେ ମୁଁ ଏଗ୍ରିକଲଚର ଜିନିଷ ସବୁ କରୁଛି, ନିଜେ କରୁଛି ସବୁ। ଅର୍ଗାନିକ୍ ଷ୍ଟାର୍ଟ କରୁଛି। ଅର୍ଗାନିକ୍ ପ୍ଲସ୍ ଯଦି ବେଶୀ କଣ୍ଟ୍ରୋଲ ନ ହେଇପାରିଲା, ତାହେଲେ ଇନଅର୍ଗାନିକ୍ ବି ୟୁଜ୍ କରୁଛି। ଏବେ ଯାହା କରୁଛି, ମୁଁ ନିଜେ କରୁଛି ଆଉ କ'ଣ କ'ଣ ସବୁ ଏଠି ଲଗେଇଛନ୍ତି ସିଲୁ ବାବୁ? ଏବେ ମୁଁ ଫୁଲ ଲଗେଇଛି, ମଣ୍ଡା ଫୁଲ, ତାପରେ ତୁଳସୀ ଆଉ ଭେଜିଟେବୁଲ୍ସ ଅଛି, ଅଳ୍ପ ଅଳ୍ପ ଭେଜିଟେବୁଲ୍ସ ଅଛି। ଅନ୍ୟ ଟାଇମ୍ରେ, ୟା ସହିତ ଅନ୍ୟ ଟାଇମ୍ରେ ଆଉ କ'ଣ କ'ଣ ସବୁ ଲଗାନ୍ତି, ଆଉ କ'ଣ କ'ଣ ଚାଷ କରନ୍ତି ଆଜ୍ଞା? ମୁଁ ବେଶୀରେ ଭେଜିଟେବୁଲ୍ସ କରେ, କିନ୍ତୁ ଏ ବର୍ଷ ମୁଁ ଫୁଲ ଉପରେ ଇଣ୍ଟରେଷ୍ଟେଡ଼ ଅଛି, କାରଣ ତାର ମାର୍କେଟ ଭଲ ଅଛି। ସେଥିପାଇଁ ଫୁଲ ଆଉ ତୁଳସୀ ଉପରେ ବେଶୀ ଇଣ୍ଟରେଷ୍ଟେଡ଼ ଅଛି। ମାନେ ଏଇଟା ଯେଉଁ ଏଇଠି ଆପଣ ଉତ୍ପାଦନ କରୁଛନ୍ତି, ଏଇଟା ମାନେ କେମିତି ମାର୍କେଟିଂ କରୁଛନ୍ତି ନା ସ୍ଥାନୀୟ ଅଞ୍ଚଳର ଚାହିଦା ହିସାବରେ ମେଣ୍ଟେଇ ଯାଉଛି ଏଇଠି, ମାନେ ସରିଯାଉଛି ଆଜ୍ଞା? ହଁ, ଏଇଠି ଲୋକାଲ୍ ଏରିଆରେ ଆମେ ସେଲ୍ କରୁଛୁ ସବୁ। ଆଉ ଯଦି ଏକ୍ସେସ୍ ହେଲା, ତାହେଲେ ଆମେ ସପ୍ଲାଏ ଦେଉଛୁ ବ୍ରହ୍ମପୁରକୁ। ତ ଏଇଟା କେତେ କ'ଣ ଆପଣଙ୍କର ଏଇଠି ମନ୍ଥଲି ଆୟ ହେଉଛି ଏଇ ବାବଦରେ? ଯେହେତୁ ତ ଆପଣ 60,000 ଟଙ୍କା ଆମେ ଶୁଣୁଥିଲେ ଯେ ଦରମା ପାଇକି କରୁଥିଲେ, ଆଉ ବର୍ତ୍ତମାନ ଆପଣ ଏବେ ଏଇଠି ଆସି କରୁଛନ୍ତି, କେମିତି କ'ଣ ଆପଣଙ୍କୁ ପୋଷଉଛି, କେତେ କ'ଣ ମିଳୁଛି, ଇନକମ୍ ହେଉଛି, ଜାଣିବାକୁ ଚାହୁଁଛୁ। ଏବେ ଷ୍ଟାର୍ଟିଂରେ ତ ଆମର ଯେତେବେଳେ ଷ୍ଟାର୍ଟ କରିଥିଲି, ଏତେ ଇନକମ୍ ଆସିନଥିଲା। ଏବେ ଧୀରେ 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 ଇନକମ୍ ଷ୍ଟାର୍ଟ ହେଉଛି। ଇନକମ୍ ହିସାବରେ ଦେଖି ଯଦି 60,000କୁ ମୁଁ କମ୍ପେୟାର କରିବି, ତାହେଲେ କମ୍ ଅଛି। କିନ୍ତୁ ମୁଁ 60,000ରେ